आपण समस्तଙ୍କୁ ଏହି ଭିडिଓକୁ ସ୍ୱାଗତ। ପୂର୍ବ ଭିडिଓରେ ଆମେ ସଞ୍ଚୟ ବାରମ୍ବାରତାର ଗ୍ରାଫିକାଲ ଉପସ୍ଥାପନା ବିଷୟରେ ଶିକ୍ଷା କରିଥିଲେ। ଆଜି ଆମେ ତା ଉପରେ ଆଧାରିତ କିଛି ଉତ୍ସାହଜନକ ଉଦାହରଣ ଦେଖିବା। ଏକ ସହରରେ 100ଟି ଦୋକାନର ପ୍ରତିଦିନର ଲାଭ ଅର୍ଥାତ୍ ପ୍ରଫିଟ୍ ନିମ୍ନଲିଖିତ ରୂପରେ ରେକର୍ଡ କରାଯାଇଛି। କ'ଣ ତମେ ଉପରୋକ୍ତ ଅଙ୍କଗୁଡ଼ିକ ପାଇଁ କମ୍ ପ୍ରକାରର ତୋରଣ ଆଙ୍କିପାରିବ କି? ଚାଲ ଦେଖିବା। ଆମେ ଜାଣିଛେ ଯେ ତୋରଣ ଆଙ୍କିବା ପାଇଁ ପ୍ରଥମେ ଦିଆଯାଇଥିବା ବଣ୍ଟନରୁ କମ୍ ପ୍ରକାରର ତୋରଣ ପାଇଁ କମ୍ ପ୍ରକାରର ସଞ୍ଚୟ ବାରମ୍ବାରତା ବଣ୍ଟନ ନିର୍ମାଣ କରିବା। ଏଠାରେ ତୁମେ ଦେଖୁଛ ଯେ 50, 100, 150, 200, 250 ଏବଂ 300 ସଙ୍ଗତ ବର୍ଗ ବ୍ୟବଧାନର ଉଚ୍ଚ ସୀମାଗୁଡ଼ିକ ରହିଛି। ଲବ୍ଧାଙ୍କ ବଣ୍ଟନ ସାରଣୀରେ ଅଙ୍କଗୁଡ଼ିକୁ ଆଲକ୍ଷ୍ୟ ରୂପରେ ଉପସ୍ଥାପନା କରିବା ପାଇଁ X ଉପରେ ଲାଭର ଉପର ସୀମାଗୁଡ଼ିକ ଟଙ୍କାରେ ତଥା Y ଅକ୍ଷ ଉପରେ ସଞ୍ଚୟ ବାରମ୍ବାରତାକୁ ଅଙ୍କନ କରିବା। ଯେଉଁଠାରେ ଉଚ୍ଚ ସୀମାଗୁଡ଼ିକ ଲାଭକୁ ଏବଂ ସଞ୍ଚୟ ବାରମ୍ବାରତା ଦୋକାନର ସଂଖ୍ୟାକୁ ଦର୍ଶାଉଛି। ଏଠାରେ ଆମେ X ଅକ୍ଷ ଉପରେ ଏକ ବର୍ଗ ଏକକ ସମାନ 50 ଟଙ୍କା ତଥା Y ଅକ୍ଷ ଉପରେ ଏକ ବର୍ଗ ଏକକ ସମାନ 10ଟି ଦୋକାନ ଧରି ନେଇଛେ। ଆସ ଏବେ ସମସ୍ତ ଉଚ୍ଚ ସୀମା ଏବଂ ସଙ୍ଗତ ସଞ୍ଚୟ ବାରମ୍ବାରତାରୁ ପ୍ରାପ୍ତ କ୍ରମିକ ଯୋଡ଼ାଗୁଡ଼ିକର ସଙ୍ଗତ ବିନ୍ଦୁ A, B, C, D, E ଏବଂ F କୁ ଉପସ୍ଥାପନାରେ ସ୍ଥାପିତ କରିବା। ଆଉ ଏ ସମସ୍ତ ବିନ୍ଦୁ ସାବଧାନତାପୂର୍ବକ ଯୋଡ଼ିଦେବା। ପ୍ରାପ୍ତ ହୋଇଥିବା ଏହି ଚକ୍ରରୁ କମ୍ ପ୍ରକାରର ଏକ ସଞ୍ଚୟ ବାରମ୍ବାରତା ଚକ୍ର ବା ତୋରଣ ହୋଇଥାଏ। ଆସ ଆଉ ଏକ ଉଦାହରଣ ଦେଖିବା। ଗୋଟିଏ କଲୋନୀରେ ରହିଥିବା 360ଟି ଗଛର ଉଚ୍ଚତାକୁ ମାପ କରାଗଲା, ଯାହାକୁ କି ନିମ୍ନ ବାରମ୍ବାରତା ବଣ୍ଟନରେ ଦର୍ଶାଯାଇଛି। କ'ଣ ତମେ ଏହି ଅଙ୍କଗୁଡ଼ିକ ପାଇଁ ଗୋଟିଏ ଅକ୍ଷ ଉପରେ 2ଟି ତୋରଣ ଟାଣିପାରିବ ତଥା ତାହା ଉପରେ ଗଛଗୁଡ଼ିକର ମାଧ୍ୟକ ଉଚ୍ଚତା ନିର୍ଣ୍ଣୟ କରିପାରିବ କି? ଚାଲ ଦେଖିବା। ଦିଆଯାଇଥିବା ବଣ୍ଟନଗୁଡ଼ିକ ସହାୟତାରୁ ସର୍ବପ୍ରଥମେ କମ୍ ପ୍ରକାର ତୋରଣ ପାଇଁ କମ୍ ପ୍ରକାରର ସଞ୍ଚୟ ବାରମ୍ବାରତା ବଣ୍ଟନ ନିର୍ମାଣ କରିବା। ଯେଉଁଠାରେ 7ରୁ ଆରମ୍ଭ କରି 56 ସଙ୍ଗତ ବର୍ଗ ବ୍ୟବଧାନର ଉଚ୍ଚ ସୀମାଗୁଡ଼ିକ ରହିଛି। ତେବେ କ'ଣ ତୁମେ ଉପରୋକ୍ତ ବଣ୍ଟନ ସାହାଯ୍ୟରେ କମ୍ ପ୍ରକାରର ତୋରଣ ଟାଣିପାରିବ? ସାବାସ୍! ବଣ୍ଟନ ସାରଣୀରୁ ପ୍ରାପ୍ତ ଅଙ୍କଗୁଡ଼ିକୁ ଉପସ୍ଥାପନା ରୂପରେ ଦର୍ଶାଇବା ପାଇଁ X ଅକ୍ଷ ଉପରେ ଉପର ସୀମାଗୁଡ଼ିକ ତଥା Y ଅକ୍ଷ ଉପରେ ସଞ୍ଚୟ ବାରମ୍ବାରତା ଅଙ୍କନ କର। ଯେଉଁଠାରେ ଉଚ୍ଚ ସୀମାଗୁଡ଼ିକ ଗଛର ଉଚ୍ଚତାକୁ ଏବଂ ସଞ୍ଚୟ ବାରମ୍ବାରତା ଗଛର ସଂଖ୍ୟାକୁ ଦର୍ଶାଇଥାଏ। ଏଠାରେ ଆମେ X ଅକ୍ଷ ଉପରେ ଏକ ବର୍ଗ ଏକକ ସମାନ 7ଟି ଗଛ ତଥା Y ଅକ୍ଷ ଉପରେ ଏକ ବର୍ଗ ଏକକ ସମାନ 50 ଫୁଟ ଧରି ନେବା। ଚାଲ ଏ ସମସ୍ତ ଉପର ସୀମା ଏବଂ ସଞ୍ଚୟ ବାରମ୍ବାରତାରୁ ପ୍ରାପ୍ତ କ୍ରମିକ ଯୁଗ୍ମର ସଙ୍ଗତ ବିନ୍ଦୁଗୁଡ଼ିକ A, B, C, B, D, E, F, G ଏବଂ H କୁ ଉପସ୍ଥାପନାରେ ଉପସ୍ଥାପିତ କରିବା ଏବଂ ସାବଧାନତାପୂର୍ବକ ଯୋଡ଼ିବା। ଯେଉଁଥିରୁ ଆମକୁ ଏକ ବକ୍ର ପ୍ରାପ୍ତ ହୋଇଥାଏ, ଯାହାକୁ କି ଆମେ କମ୍ ପ୍ରକାରର ତୋରଣ କହିଥାଉ। ତେବେ କ'ଣ ତୁମେ ଏବେ ଦିଆଯାଇଥିବା ବଣ୍ଟନ ସାହାଯ୍ୟରେ ଅଧିକ ପ୍ରକାରର ତୋରଣ ପ୍ରାପ୍ତ କରିପାରିବ? ଏକଦମ ଠିକ୍। ଏଥିପାଇଁ ଆମେ ଅଧିକ ପ୍ରକାରର ସଞ୍ଚୟ ବାରମ୍ବାରତା ନିର୍ମାଣ କରିବା।
ଯେଉଁଠାରେ ଶୂନ୍ୟରୁ ଆରମ୍ଭ କରି 49 ପର୍ଯ୍ୟନ୍ତ ସଙ୍ଗତ ବର୍ଗ ବ୍ୟବଧାନର ନିମ୍ନ ସୀମାଗୁଡ଼ିକ ଦିଆଯାଇଛି। ଏହି ପ୍ରାପ୍ତ ଅଙ୍କଗୁଡ଼ିକୁ ଗ୍ରାଫ ରୂପରେ ଉପସ୍ଥାପନ କରିବା ପାଇଁ x ଅକ୍ଷ ଉପରେ ନିମ୍ନ ସୀମାଗୁଡ଼ିକ ତଥା y ଅକ୍ଷ ଉପରେ ସଞ୍ଚୟୀ ବାରମ୍ବାରତାଗୁଡ଼ିକ ଅଙ୍କନ କରିବା। ଚାଲ ଏ ସମସ୍ତ ନିମ୍ନ ସୀମା ଏବଂ ସଞ୍ଚୟୀ ବାରମ୍ବାରତାରୁ ପ୍ରାପ୍ତ କ୍ରମିକ ଯୁଗ୍ମର ସଙ୍ଗତ ବିନ୍ଦୁଗୁଡ଼ିକ a, b, c, d, e, f, g ଏବଂ hକୁ ଉପସ୍ଥାପନାରେ ଉପସ୍ଥାପିତ କରିବା ଏବଂ ସାବଧାନତା ପୂର୍ବକ ଏଗୁଡ଼ିକୁ ଯୋଡ଼ିବା। ଯେଉଁଥିରୁ ଆମକୁ ଏକ ବକ୍ର ପ୍ରାପ୍ତ ହୋଇଥାଏ, ଯାହାକୁ କି ଆମେ ଅଧିକ ପ୍ରକାରର ତୋରଣ କହିଥାଉ। ଯେହେତୁ ଆମକୁ ଦୁଇ ପ୍ରକାରର ତୋରଣ ସହିତ ସେଗୁଡ଼ିକର ମାଧ୍ୟକ ମଧ୍ୟ ନିର୍ଣ୍ଣୟ କରିବାକୁ ହେବ, ତେଣୁ କହିଲ ସେଥିପାଇଁ ଆମକୁ କ'ଣ କରିବାକୁ ହେବ? ଏକଦମ ଠିକ୍। ଏଥିପାଇଁ ଆମକୁ ଗୋଟିଏ ଅକ୍ଷ ଉପରେ ଦୁଇଟି ତୋରଣ ଆଙ୍କିବାକୁ ହେବ। ଧ୍ୟାନ ଦେଇ ଦେଖିଲେ କହିପାରିବ ଯେ ଏହି ଦୁଇଟି ତୋରଣ ପରସ୍ପରକୁ ଗୋଟିଏ ବିନ୍ଦୁରେ ପ୍ରତିଚ୍ଛେଦ କରନ୍ତି। ଯଦି ଏହି ପ୍ରତିଚ୍ଛେଦୀ ବିନ୍ଦୁରୁ ଭୂ ସମାନ୍ତର ଭାବରେ ଏକ ଲମ୍ବ ଅଙ୍କନ କରିବା, ଅଙ୍କନ କରାଯାଇଥିବା ଲମ୍ବ ଯେଉଁ ଅକ୍ଷ ଉପରେ ଭୂ ସମାନ୍ତର ଅକ୍ଷକୁ ଛେଦ କରିଥାଏ, ତାହା ଅଙ୍କଗୁଡ଼ିକର ମାଧ୍ୟକ ହୋଇଥାଏ। ଅର୍ଥାତ୍ 32 ହେଉଛି ଏହି ଦୁଇଟି ତୋରଣର ମାଧ୍ୟକ। ତେଣୁ ଆମେ କହିପାରିବା ଯେ ଗଛଗୁଡ଼ିକର ଉଚ୍ଚତାର ମାଧ୍ୟକ ସମାନ 32 ଫୁଟ। ତେବେ ଆଶା କରୁଛୁ ତୁମେ ସଞ୍ଚୟୀ ବାରମ୍ବାରତା ବଣ୍ଟନର ଆଲେଖ୍ୟ ନିରୂପଣ ବୁଝି ଯାଇଥିବ। ଅଧ୍ୟାପକମାନେ ମଧ୍ୟ ଶ୍ରେଣୀରେ ପିଲାମାନେ କ'ଣ ବୁଝିଛନ୍ତି ପରୀକ୍ଷା କରିବା ପାଇଁ ଏହିପରି କିଛି ଉଦାହରଣ ଅଭ୍ୟାସ କରାଇପାରିବେ।